ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ପାଇଁ ଏ ସପ୍ତାହର ପାଣିପାଗ ଭିତ୍ତିକ କୃଷି ପରାମର୍ଶ। ପ୍ରଥମେ କଳାହାଣ୍ଡି ଜିଲ୍ଲାରେ ଆଗାମୀ 5 ଦିନ ପାଇଁ ପାଣିପାଗ ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗର ଉପରୋକ୍ତ ଆକଳନ ଅନୁସାରେ ଆସନ୍ତା 3 ଦିନରେ ପାଗ ଉତ୍ତପ୍ତ ଓ ଶୁଷ୍କ ରହିବା ସହିତ ମଙ୍ଗଳବାରରୁ ବୁଧବାର ମଧ୍ୟରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହି ଦିନଗୁଡ଼ିକରେ ଦିନର ସର୍ବାଧିକ ତାପମାତ୍ରା 39ରୁ 42 ଡିଗ୍ରୀ ସେଣ୍ଟିଗ୍ରେଡ୍ ଏବଂ ସର୍ବନିମ୍ନ ତାପମାତ୍ରା 22ରୁ 23 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ନୂଆପଡ଼ା ଜିଲ୍ଲାରେ ଆଗାମୀ 5 ଦିନ ପାଇଁ ପାଣିପାଗ ପୂର୍ବାନୁମାନ। ତ ଭାରତୀୟ ପାଣିପାଗ ବିଭାଗର ଉପରୋକ୍ତ ଆକଳନ ଅନୁସାରେ ଆସନ୍ତା 4 ଦିନରେ ପାଗ ଉତ୍ତପ୍ତ ଓ ଶୁଷ୍କ ରହିବା ସହିତ ବୁଧବାର ଦିନ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର ଓ ବୁଧବାର ଦିନ ଆକାଶ ମୁଖ୍ୟତଃ ମେଘ ରହିବା ସହିତ ଏହି ଦିନଗୁଡ଼ିକରେ ଦିନର ସର୍ବାଧିକ ତାପମାତ୍ରା 38ରୁ 43 ଡିଗ୍ରୀ ସେଣ୍ଟିଗ୍ରେଡ୍ ଏବଂ ସର୍ବନିମ୍ନ ତାପମାତ୍ରା 24ରୁ 27 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହିବାର ଆଶଙ୍କା ରହିଛି। ଏବେ ଆସନ୍ତୁ ଜାଣିବା ସାଧାରଣ କୃଷି ପରାମର୍ଶ। ଆସନ୍ତା ସପ୍ତାହର ପ୍ରଥମାର୍ଦ୍ଧରେ ଦିନର ତାପମାତ୍ରା ଅଧିକ ରହିବାର ପୂର୍ବାନୁମାନ ଥିବାରୁ ଛିଡ଼ା ହୋଇଥିବା ଫସଲରେ ଜଳାଭାବକୁ ଦୂର କରିବା ପାଇଁ ଦୈନିକ ସନ୍ଧ୍ୟାରେ ନଚେତ୍ ପ୍ରାତଃ ସମୟରେ ଲମ୍ବା ଅବଧି ପର୍ଯ୍ୟନ୍ତ ଜଳସେଚନ କରନ୍ତୁ। ଆସନ୍ତା ସପ୍ତାହର ଦ୍ୱିତୀୟାର୍ଦ୍ଧରେ ହାଲୁକା ବର୍ଷା ହେବାର ସମ୍ଭାବନା ଥିବାରୁ ପାକଳ ହୋଇଯାଇଥିବା ଫସଲକୁ ଯଥା ପୂର୍ବରୁ ଅମଳ କରିଦିଅନ୍ତୁ। ଉଚ୍ଚ ତାପମାତ୍ରା ଦ୍ୱାରା ପୋକ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ଫସଲରେ ରୋଗ ପୋକର ଉପସ୍ଥିତିକୁ ନିୟମିତ ନିରୀକ୍ଷଣ କରନ୍ତୁ। ଜଳୀୟ ବାଷ୍ପୀକରଣକୁ ହ୍ରାସ କରିବା ପାଇଁ ପନିପରିବା ଓ ଫଳ ବଗିଚାରେ ମାଟିରେ ଜୈବିକ ଆଚ୍ଛାଦନ ସହ ବୁନ୍ଦା ଜଳସେଚନର ବ୍ୟବସ୍ଥା କରନ୍ତୁ। ପାଣିପାଗ ପୂର୍ବାନୁମାନକୁ ଲକ୍ଷ୍ୟ କରି ଗୃହପାଳିତ ପଶୁପକ୍ଷୀମାନଙ୍କୁ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଘର ଭିତରେ ରଖନ୍ତୁ ଏବଂ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରନ୍ତୁ। ଏବେ ଆସନ୍ତୁ ଜାଣିବା ଡାଳୁଅ ଧାନ କ୍ଷେତ୍ରରେ ଧାନର ଥଡ଼ରେ 80% ରୁ 85% ଭାଗ ଧାନ ପାକଳ ହୋଇଯାଇଥିଲେ ଧାନକୁ ଅମଳ କରିଦିଅନ୍ତୁ, ନହେଲେ ଡାଳୁଅ ଧାନରେ ଧାନ ଝଡ଼ିଯିବାର ସମ୍ଭାବନା ଅଧିକ ରହିଥାଏ। ଖରିଫ ଋତୁରେ ରୁଆ ଧାନ କରିବାକୁ ଥିବା ଜମିରେ ପ୍ରଥମ ଅଡ଼ ଚାଷ ପରେ ସବୁଜ ଖତ ହିସାବରେ ଭଲ ଗୁଣବତ୍ତା ଧଣିଚା ମଞ୍ଜିକୁ ବୁଣିବା ପାଇଁ ଏବେ ଉପଯୁକ୍ତ ସମୟ ଅଟେ। ମାଟିଆ ଗୁଣ୍ଡି ପୋକ କିମ୍ବା ଚକୁଡ଼ା ପୋକ। ତାପମାତ୍ରା ବୃଦ୍ଧି ହେତୁ ମାଟିଆ ଗୁଣ୍ଡି ପୋକର ଉପସ୍ଥିତି ଦେଖାଦେଇପାରେ। ତେଣୁ ଜମିରେ ସୂର୍ଯ୍ୟାଲୋକ ଓ ବାୟୁ ଚଳାଚଳ ପାଇଁ ପୂର୍ବରୁ ପଶ୍ଚିମ ଦିଗକୁ 6 ଫୁଟ ବ୍ୟବଧାନରେ ପାହି ତିଆରି କରନ୍ତୁ। ଜମିରେ ଦୀର୍ଘ ସମୟ ଧରି ଠିଆ ପାଣି ରଖନ୍ତୁ ନାହିଁ। ଜଳ ନିୟନ୍ତ୍ରଣ ପାଇଁ ପର୍ଯ୍ୟାୟକ୍ରମେ ଜଳସେଚନ ଓ ନିଷ୍କାସନ କରନ୍ତୁ, ଯେପରିକି କ୍ରମାଗତ ଭାବେ ମାଟି ଓଦା ଓ ଶୁଖିଲା ରହିବ। ଏହାପରେ ବି ପୋକ ସଂଖ୍ୟା ନ କମିଲେ ପ୍ରତି 10 ଲିଟର ପାଣିରେ 6 ଗ୍ରାମ ପାଇମେଟ୍ରୋଜାଇନ୍ 50% ଡବ୍ଲ୍ୟୁଜି କିମ୍ବା 2.5 ମିଲି ଇମିଡାକ୍ଲୋପ୍ରିଡ୍ 17.8% ଏସ୍ଏଲ୍ କିମ୍ବା 3 ଗ୍ରାମ ଫ୍ଲୋନିକ୍ରାମିଡ୍ 50% ଡବ୍ଲ୍ୟୁଜିକୁ ମିଶ୍ରଣ କରି ଗଛର ମୂଳ ଭାଗରେ ସିଞ୍ଚନ କରନ୍ତୁ। ଏବେ ଆସନ୍ତୁ ଜାଣିବା କଖାରୁ ଜାତୀୟ ପନିପରିବା ଯଥା କଖାରୁ, କାକୁଡ଼ି, ଲାଉ, ପାଣି କଖାରୁ, କଲରା, ଜହ୍ନି ଓ ପୋଟଳ ଇତ୍ୟାଦିରେ ବର୍ତ୍ତମାନ ପାଗକୁ ଦୃଷ୍ଟିରେ ରଖି ନିୟମିତ ଜଳସେଚନ ଦ୍ୱାରା ମାଟିର ପର୍ଯ୍ୟାପ୍ତ ପରିମାଣର ବତର ବଜାୟ ରଖନ୍ତୁ। ସୂର୍ଯ୍ୟ କିରଣର ତୀବ୍ରତାକୁ ହ୍ରାସ କରିବା ପାଇଁ ମାଟିରୁ 1.5ରୁ 2 ମିଟର ଉଚ୍ଚତାରେ ଛାଇ ପ୍ରଦାନ ପାଇଁ ଜାଲ ବିଛାନ୍ତୁ। ଶୋଷକ କୀଟ ସମୂହ ଯଥା ଜଉ ପୋକ, ପତ୍ରଡିଆଁ ପୋକ, ଉକୁଣିଆ ପୋକ ଓ ଧଳା ମାଛିର ପ୍ରତିକାର ପାଇଁ ଆବଶ୍ୟକ ମତେ 2.5 ଗ୍ରାମ ଏସିଟାମିପ୍ରିଡ୍ 20% ଏସ୍ପି କିମ୍ବା 2 ଗ୍ରାମ ଥାଇମେଥୋକ୍ସାମ୍ 25% ଡବ୍ଲ୍ୟୁଜିକୁ ପ୍ରତି 10 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଫଳ ମାଛିର ନିୟନ୍ତ୍ରଣ ପାଇଁ ଅଙ୍ଗୀ ଅବସ୍ଥାରେ ଏକର ପ୍ରତି ଚାରୋଟି ଫେରୋମୋନ୍ ଟ୍ରାପ୍ ଲଗାନ୍ତୁ ଏବଂ 3 ସପ୍ତାହ ପରେ ଲିଅରକୁ ପରିବର୍ତ୍ତନ କରନ୍ତୁ। ପଶୁପାଳନ କ୍ଷେତ୍ରରେ ବର୍ତ୍ତମାନ ପାଗରେ ପଣ୍ଡା ଓ ମଇଁଷିମାନଙ୍କୁ ପୋଖରୀ କିମ୍ବା ଚୁଆରେ ଗାଧୋଇ ଦିଅନ୍ତୁ। ଦିନର ତାପମାତ୍ରା ବୃଦ୍ଧି ପାଉଥିବାରୁ ଗାଈ ଓ ମଇଁଷିଙ୍କ ଉପରେ ପାଣି ସିଞ୍ଚନ କରନ୍ତୁ। ଆବଶ୍ୟକ ସ୍ଥଳେ ଉତ୍ତାପ ହ୍ରାସ ପାଇଁ ଫ୍ୟାନ୍ର ବ୍ୟବସ୍ଥା କରନ୍ତୁ ଓ ପ୍ରଚୁର ମାତ୍ରାରେ ପାନୀୟ ଜଳ ଯୋଗାଇ ଦିଅନ୍ତୁ। ସିମେଣ୍ଟ କଂକ୍ରିଟ ଯୁକ୍ତ ଛାତ ଘରେ ଛେଳି ଓ ମେଣ୍ଢା ରଖୁଥିବା ଚାଷୀମାନେ ଛାତ ଉପରେ ନଡ଼ା ପକାନ୍ତୁ ଏବଂ ଛାତକୁ ଧଳା ରଙ୍ଗରେ ପେଣ୍ଟ କରନ୍ତୁ। ସମ୍ଭବ ହେଲେ ଫଲ୍ସ ସିଲିଂର ବ୍ୟବସ୍ଥା କରନ୍ତୁ। ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ବାହାରକୁ ଛାଡ଼ନ୍ତୁ ନାହିଁ। ସ୍ଥାନୀୟ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ପାଇଁ ମୌସମ ଆପ୍ଲିକେସନ, ପାଣିପାଗ ଭିତ୍ତିକ କୃଷି ସୂଚନା ପାଇଁ ମେଘଦୂତ ଆପ୍ଲିକେସନ ଏବଂ ବିଜୁଳି ସତର୍କ ସୂଚନା ପାଇଁ ଦାମିନୀ ମୋବାଇଲ ଆପ୍ଲିକେସନ ବ୍ୟବହାର କରନ୍ତୁ। କୃଷିରେ ଅଧିକତର ଲାଭ ନିମନ୍ତେ ଓୟୁଏଟି କଳିଙ୍ଗ ଦ୍ରବ୍ୟ ବ୍ୟବହାର କରନ୍ତୁ। ଏହି ସୂଚନା ଦ୍ୱାରା ଆପଣ ଉପକାର ହେଉଥିଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।